ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ଆମର ଷ୍ଟାର୍ଟ ହେଇଯାଇଛି ସୂର୍ଯ୍ୟ ପୂଜା। ଆଜି ଦିନ ସାରା ପୂଜା ହେବ। ବାପା ବୋଉ ପୂଜାରେ ବସିଛନ୍ତି କର୍ତ୍ତା ହେଇକି ଏବଂ ଆଜି ଦୀର୍ଘ 200 ବର୍ଷ ପରେ ଆମ ଗ୍ରାମ ଦେବତୀ ଆଉ ଥରେ ପ୍ରତିଷ୍ଠା ହେଉଛନ୍ତି, ତ ଭାବିଲେ ହିଁ ବହୁତ ହିଁ ଖୁସି ଲାଗୁଛି। ଆଉ ବଡ଼ ବାପା ଆମର ଏଠି ବସିକି ପୂଜା ଦେଖୁଛନ୍ତି ଏବଂ ପୂଜା ସରିଲା ପରେ ଏବେ ବାପା ଚାଲିଲେ କଳସ ବୁଡ଼େଇବା ପାଇଁ। ବାପା ଯେହେତୁ କର୍ତ୍ତା, ବାପା ଚାଲିଲେ ଆଗରେ, ତାପରେ ବୋଉ, ଟିକି ବାପା ଏବଂ ଗ୍ରାମର ସମସ୍ତେ ଯେଉଁମାନେ ବି ସବୁ କଳସ ବୁଡ଼େଇବେ, ସେମାନେ ସମସ୍ତେ ଚାଲିଲେ କଳସ ବୁଡ଼େଇବା ପାଇଁ। ବାଜାବାଲା ବଜେଇକି ପୁରା ଧୂଆଁ କରିଦେଲେ, ପୁରା ଅଲଗା ପ୍ରକାର ଫିଲ୍ ହେଲା। ଆଉ କଳସ ବୁଡ଼ା ପୂର୍ବରୁ କିଛି ପୂଜା ମଧ୍ୟ ଏଠି ବାକି ଅଛି, ଯେଉଁଟାକି ନନା ଏବେ କରୁଛନ୍ତି। ଆଉ ଏମାନେ ସମସ୍ତେ କଳସ ବୁଡ଼େଇବେ, ଯେଉଁମାନେ ବି କଳସ ଧରିଛନ୍ତି। ତ ଗାଁରେ ସମସ୍ତେ ପୂଜାରେ ଯୋଗ ଦେଇଛନ୍ତି। ଏବେ କଳସ ବୁଡ଼ା ସରିଲା ପରେ ବାପା ପାଣି ନେଇକି ଚାଲିଲେ ଗାଁକୁ। ଆଉ ସେଇଠି ଯାହା ବି ପୂଜା ଅଛି ବାକି, ମନ୍ଦିରରେ ପୂଜା ହେବ। ତ ଏଇ ପାଣିଟା ନେଇକି ବାପା ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି। ଆଉ ଗାଁରେ ପହଞ୍ଚୁ ପହଞ୍ଚୁ ଭାଉଜ ଏଠି ବାପାଙ୍କର ପୂଜା କଲେଣି। ଆଉ ଆମ ଠାକୁର, ନୂଆ ଠାକୁର ଯିଏକି, ସିଏ ବର୍ତ୍ତମାନ ଆମ ବଡ଼ବାପାଙ୍କ ଘରେ ଥିଲେ। ତ ଏବେ ଆମେ କାନ୍ଧରେ ବୁହାଇକି ଠାକୁରଙ୍କୁ ବିମାନରେ ବସେଇକି ଆମ ମନ୍ଦିରକୁ ନେଇକି ଆସୁଛୁ। ତ ବହୁତ ହିଁ ଖୁସି ଲାଗୁଛି। ତ ମୁଁ ଭାବିଲି ମୁଁ ବି ଟିକେ ଠାକୁରଙ୍କୁ କାନ୍ଧରେ ବୁହାଇକି ନେଇଯିବି, ତ ମେ ବି କିଛି ଯଦି ପାପ କରିଥିବି, ହୁଏତ ଧୋଇ ହେଇଯିବ ସେ ପାପ। ଆଉ ଏଠି ବାପା ବୋଉ ବସିଛନ୍ତି ପୂଜାରେ ଆଉ ବାପାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ଆଜି ଆଇଟମ୍ଟା ହେଇଛି ଅରୁଆ ଅନ୍ନ, ତା ସହିତ ଖଟା, ତା ପାଖରେ ଡାଲମା ଆଉ ରହିଲା ଆମର କୋବି। ଖାଇବାରେ ଏଥିରେ ଇଏ ତ ଠାକୁରଙ୍କ ପ୍ରସାଦ, ଭାଗ୍ୟରେ ଥିଲେ ମିଳେ। ଏଥିରେ ଆଉ ଭଲ ଖରାପ କ'ଣ? ଠାକୁରଙ୍କ ପ୍ରସାଦ ଏମିତିରେ ବି ଖାଇବା ବହୁତ ହିଁ ଟେଷ୍ଟି ହେଇଥିଲା। ମୁଁ ଖାଇଲା ପରେ ଜାଣିଲି, ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏବେ ଆମର ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଉଛି। ତ ନୂଆ ମନ୍ଦିରରେ ନନା ଆମର ପତାକା ଲଗାଉଛନ୍ତି, ତାପରେ ସନ୍ଧ୍ୟା ଆଳତି ମଧ୍ୟ ହେବ। ଏବେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଗଲାଣି ଆଉ ଗାଁର ସମସ୍ତେ ମଧ୍ୟ ସନ୍ଧ୍ୟା ଆଳତିରେ ଯୋଗଦାନ କରିଛନ୍ତି। ତାପରେ ଏଠି ଆମର ହେଉଛି ରାମାୟଣ, ତ ରାମାୟଣ ଗାନ କରାହେଉଛି। ଏ ଭାଇ, ଭାଇ, ୟା ତାକୁ ଟିକେ ଅଟକେଇ ଦିଅ। ଇଏ ପୁରା ମୋତେ ଲାଗୁଛି ବୋଧେ ହନୁମାନ ୟା ଦେହରେ ପୁରା ପ୍ରକଟ ହେଇଯାଇଛନ୍ତି। ଇଏ ଆମ୍ପୁଡ଼ି ପକେଇବ, ସେ ମାର୍ବଲ ଫାର୍ବଲ ଫଟେଇ ଦେବ। ଭାଇ, ତାକୁ ଟିକେ ସମ୍ଭାଳିକି ରଖ। ତ ରାତିରେ ବି ଗାଁର ସମସ୍ତ ଲୋକ ଆଜି ଠାକୁରଙ୍କ ପ୍ରସାଦ ଗ୍ରହଣ କଲେ। ତ ବହୁତ ହିଁ ଭଲ ଲାଗିଲା। ଆଉ ଆଜିର ବ୍ଲଗ୍ସଟା ଏତିକି ଥିଲା। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।